ଏବେ ଆସିକି ପାର୍ଲରରେ ପହଞ୍ଚିଯାଇଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30। 9:30ରେ ମୁଁ ଆସିକି ପହଞ୍ଚିଗଲିଣି ପାର୍ଲରରେ। ଚାଲନ୍ତୁ ଯିବା ଦେଖିବା ଭିତରେ କ'ଣ କ'ଣ ଚାଲିଛି ଆଉ କ'ଣ ହେଉଛି। ଆଜି ଆଜି ସିଲେଇ ବହୁତ ସାରା ଅଛି, ସେଥିପାଇଁ ମୁଁ ଆଜି ପଳେଇ ଆସିଛି ପାର୍ଲରକୁ। ତ ବହୁତ ସାରା ସିଲେଇ କାଲି ବି ସରିଯାଇଥିଲା ଆମର। ଆଜି ଶାଢ଼ୀରେ ସବୁ ଫଲ୍ସ ଲାଗିଯାଇଛି ଆଉ ଦିଦି ଏବେ କ'ଣ କରୁଛି ଚାଲନ୍ତୁ ଯିବା ଦେଖିବା। ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ ଦି ଭଉଣୀ। ପୁରା ଶାଢ଼ୀ ପୁରା ଗଦା ଗଦି ହେଇକି ପଡ଼ିଛି। କ'ଣ ଏଇସବୁ ଏଇଟା ପାର୍ଲର ଆଉ ଟେଲର କି ଚିହ୍ନି ପାରିବେନି। ସେଠି କପଡ଼ା, ସେଠି କପଡ଼ା, ଏଇଟା ସବୁ କ'ଣ? ଏଇଟା ଆମେ ଟେଲର, ଆଜି ଆମ ପାର୍ଲରଟା ଦେଖେଇବୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟେଲର କାମ ସେମିତି ରହିବ, ହେଲେ ବି ଗୋଟେ ସଫା ସଫି ହେଲେ ବି ହବ ନାହିଁ। ସେ କାମ ହଉଛି ସେଇଆ ଚାଲିଛି। କ'ଣ ଏଇଟା ସବୁ ଭଙ୍ଗା ଭଙ୍ଗ କରୁଛି? ଶାଢ଼ୀ ଗୁଡା ସବୁ ପିକ ହେଇଗଲାଣି, ଫଲ ହେଇଗଲାଣି, ସରିଯାଇଛି। ସେଗୁଡା ସବୁ ଚାଲିଛି ରଖାରଖି। ତ ଏବେ ମୁଁ ଯାଉଛି ଯିବି ଭଳିଆ ଲଗେଇଲେ ଯାଇ ଯାହା ହବ। ଶାଢ଼ୀ ଗୁଡା ହେଲେ ଭଙ୍ଗା ହେଇକି ଏଇଟା ଫଲ୍ସ ଫଲ୍ସ ପଡ଼ିଯାଇଛି, ପିକ ହେଇଯାଇଛି। ହଉ ଦିଟା ଲଗେଇବା, ମୁଁ ଯାଉଛି ଏବେ ଠାକୁର ପୂଜା କରିଦେବି। ଏବେ ତମେ ଭଙ୍ଗା ଭଙ୍ଗି କରୁଥା, ଦେଖିବା କେତେଟା କଣ ବ୍ଲାଉଜ ହେଇଛି। ସବୁ ଏବେ ଆମେ ହାତ ସିଲେଇ ଦଉଛୁ, ଯୋଉଟା କି ଆମର ଏଇ ବ୍ୟାକ୍ ସାଇଡ୍ଟା, ଏଇଟା ପଟି, ଆଉ ଏଇଟା ଆମର ବ୍ୟାକ୍ ସାଇଡ୍ଟା, ଆଉ ଯାହା ଏ ଯୋଉ ବଟମ୍ ପଟି, ସବୁ ଆମେ ଏବେ ହେମ୍ ସିଲେଇ କରିଦେଉଛୁ। ଏଇଟା ହେଉଛି ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ଟା, ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବ୍ଲାଉଜ୍ଟା କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ପାଇପିଙ୍ଗ ହେଇଛି, ଏଇପଟଟା ଦେଖନ୍ତୁ ଫୁଲ ହେଇଛି ଆମର ଫୁଲ, ଏଇଟା ଲେସ୍ ବସିଛି ପାଇପିଙ୍ଗ, ଆଉ ଡୋର ଲାଗିଯାଇଛି। ଆଉ ସରିଯାଇଛି, ଏଗୁଡ଼ା ସବୁ ପିକୋ ପିକୋ ହେଇଯାଇଛି। ତା ଭିତରେ ଆହୁରି ବି ଦୁଇଟା ବ୍ଲାଉଜ୍ ଅଛି, ସେଦିନ ସରିଲା, ଗ୍ରୀନ୍ କଲର୍ଟେ ପାଇପିଙ୍ଗ ହେଇଛି। ସବୁ ଆଜିକାଲି ତ ସବୁ ରାଉଣ୍ଡ ଆଉ ସିମ୍ପଲ ଯେ କହୁଛନ୍ତି ଚାହୁଁଛନ୍ତି ଆଉ। ଏଇଟା ଗୋଟେ ଏଇ ବ୍ଲାଉଜ୍ଟା ବି ଗୋଟେ ସରିଯାଇଛି, ନର୍ମାଲ ପାଇପିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ତୁ ଯାହା ବୁଝାବୁଝି କର, ଆଉ ଯାହା ସବୁ ଶାଢ଼ୀ ଅଛି ଫଲ୍ ଫଲ୍ ପକାଏ ଲଗାଏ। ଏଇ ବ୍ଲାଉଜ୍ଟା ବି ସରିନି, ତୁ ଆସିଲେ ଆକୁ ହାତ କାମ କରିବୁ ହେଲା। ମୁଁ ଯାଉଛି, ଆଉ ଯାହା କରୁଛି ବାକି କରୁଛି, ତୁ ବୁଝାବୁଝି କର। ସକାଳୁ ସକାଳୁ ଆସିକି ପୂଜା ଦିଦି ଆମର ପୂଜା କରିଦେଲେଣି, ପୁରା ଗୋଟା ପୁଣି ଝାଳ ହେଇଗଲାଣି। ଦେଖନ୍ତୁ ଠାକୁର କେତେ ଭଲସେ ସଜେଇ ଦେଇଛି ଠାକୁରଙ୍କୁ। ଏପଟେ ଗଣେଶଙ୍କୁ ପୂଜା ଗଲା, ଉପରେ ଗଣେଶ ଠାକୁର ଅଛନ୍ତି, ସେପଟେ ଆମର ଠାକୁର ସେ ସାଇଡ୍ରେ ଗେଞ୍ଜି ଦେବୁ, ସାଇଡ୍ରେ ଗେଞ୍ଜି ଦେବୁ, ଭିତରେ ଧୂଆଁ ହେଉଛି ସେଥିପାଇଁ ସାଇଡ୍ରେ ଲଗାହେଉଛି। ଦୁଇ ଭଉଣୀ ଖାଇସାରିକି ଲାଗି ପଡ଼ିଲୁ କାମରେ। ତ ଏପଟେ ପୂଜା ଆମର କରିଦେଉଛି ହୁକ କାମ, ହୁକ ଆଉ କାଜୁ କରିଦେଉଛି, ବ୍ଲାଉଜ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ତ ଦେଖେଇ ଦେଇଛି କେତେଟା ବ୍ଲାଉଜ୍ କ'ଣ କେମିତି ସବୁ ହେଇଛି ଡିଜାଇନ୍। ତ ଏଇ ଗୋଟିଏ ଥିଲା, ଏଇଟା ସରିଗଲା ଆଉ। ନା ଚକୋଲେଟ୍ କହୁଥିଲୁ ବା, ଖୋଲି ଦେଇଛି ନାଇଁ, ଖାଇବୁ ନା ନାଇଁ? ଟିକେ ଟିକେ ରହିଥା, ଖାଇଦେ ଟିକେ, ଆଗେ ଠିକ୍ଠାକ୍ ଅଛି ନା ନାଇଁ, କେତେ ପରିଶ୍ରମ କରିକି ଲାଗିକିନା କରାଗଲା ବ୍ଲାଉଜ୍ଟା।
ଦେ ମୁଁ ଆଇରନ୍ ଦେଉଛି, ତୁ ଖାଇଦେ ତା ଭିତରେ ପକଡ଼। ନାଇଁ ଟିକେ ଖା, ଟିକେ କୋଉଟା ପୁରା ଖା ଦେଖିଆ। ମେଲ୍ ଠିକ ହେଇଛି ଆଉ ପାର୍ଲର୍ରେ ରହିକି ଆଉ ଠିକ ଅଛି ତ? ମେଲ୍ ଟିକେ ପୁଣି ହାର୍ଡ଼ ହେଇଯାଇଛି। ଏମିତି କ'ଣ ଖାଉଛୁ? କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଥ୍ରେଡିଂ ପାଇଁ। ତ ୱାନ୍ ମନ୍ଥ କି ଟୁ ମନ୍ଥ ହବ ସେ ଥ୍ରେଡିଂ କରୁନାହାନ୍ତି, ଗ୍ୟାପ୍ ହେଇଯାଇଥିଲା ତ ହେୟାର୍ର ଗ୍ରୋଥ ଅଧିକ ହେଇଯାଇଛି ଆଉ ବହୁତ ଜୋରସେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଧୀରେ ସୁସ୍ଥ କରୁଥିଲି। ତ ସକାଳୁ ତ ଦୁଇ ଜଣ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ଜଣେ ଥ୍ରେଡିଂ ପାଇଁ ଯାହାର କାମ ମୁଁ ଏବେ କରୁଛି ଯାହାଙ୍କର, ଆଉ ଜଣେ ହେୟାର୍ କଟ୍ ପାଇଁ। ତ ଦେଖିବା ଆଜି ଦିନଟା ମୋର କ'ଣ କେମିତି କଟୁଛି। ତ ଲେଜର୍ କଟ୍ ଫାଇନାଲି କଟିଂ ସରିଗଲାଣି, ଏବେ ମୁଁ ସେଟିଂ ଦେଉଛି, ଦେଖିବା ସେଟିଂ ଦେଇସାରିଲା ପରେ କଟିଂଟା କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟ ଦେଖେଇବି। ଆଉ ଏବେ ତ ସିଜିନ୍ ନାହିଁ, ସେଥିପାଇଁ ପାର୍ଲର ଟିକେ ଡାଉନ୍ ରହୁଛି। ଟେଲରିଂ କାମ ପାଇଁ ଆମେ ଟିକେ ଦୁଇ ଭଉଣୀ ଟିକେ ବ୍ୟସ୍ତ ରହିଯାଉଛୁ, ଘରର ଭିଡ଼ିଓ ବି ବନେଇ ପାରୁନୁ। ତ ଫାଇନାଲ୍ ରେଜଲ୍ଟ ଚାଲନ୍ତୁ ଦେଖିବା, ଆଉ ସିଲେଇ କାମ ବି ବହୁତ ପେଣ୍ଡିଂ ହେଇକି ରହିଯାଉଛି ବୋଲି ଆମକୁ ରାତି ଅନିଦ୍ରା ବି ହେବା ପାଇଁ ପଡ଼ୁଛି। ଆଉ ଚାଲିଛି କଟିଂ ଆଉ ସେଟିଂ ଦେଇସାରିଲା ପରେ ଦେଖିବା, ତାପରେ ଯିବୁ ଆମେ ଦୁଇ ଭଉଣୀ ଖାଇବୁ ଆଉ। ଗୋଟେ ଦଳା ଦଳଟା କରୁଛୁ ଆଜି, କିଛି ଖାଇବା ନାହିଁ ଆଜି, ସବୁ ସାଧା ସିମ୍ପଲ ଖାଇବା। ଆଜି ସକାଳୁ ଖାଇବା ନେଇକି ପଳେଇ ଆସିଛୁ, ବୋଉ ତାର ଯାହା ବନେଇଥିଲା ଟିକେ ଟିକେ ଦେଇଦେଇଛି, ଆଉ ଯେହେତୁ ଆମେ 9:10 ଆସୁଛୁ, କ'ଣ ବନା ହେଇଥିବ ଆଜି? ହେଇଛି ଡାଲମା, ଏଇଟା ପୁରା ଦେଖନ୍ତୁ ମୁଗ ଡାଲମାଟା, ଛୁଇଁ ଫୁଇଁ ପକେଇକି ପୁରା ବୋଉ ବଢ଼ିଆ ଆସ କରିଛି, ଘିଅର ଛୁଙ୍କ ଦିଆହେଇଛି, ଆଉ ଭୀଷ୍ମ ପତ୍ର ବି ପଡ଼ିଛି, ପୋଇ ଆଳୁ ଭଜା ମସଲା ଦିଆହେଇଛି, ଏଇଟା ଆମର ମିକ୍ସଚର୍, ଏଇଟା ଆମ ଭାତ ପୁରା କେକ୍ ହେଇଯାଇଛି ଟିଫିନ୍ରେ ପଶିକିନା, ଗରମ ବି ଅଛି ଭାତ ଏ ଯାଏ, ଏଇଟା ଦଳାଦଳି ଚାଲିଛି, ମିକ୍ସରଟା ପଡ଼ିବ ଆଉ। ପୂଜା ଦିଦି ଦଳାଦଳି କରୁଛନ୍ତି, ସିଲେଇ ଫିଲେଇ ସରିଲା ଆମେ ବି ଆସିଲୁ ଖାଇବା ପାଇଁ, ଖାଇକି ପୁଣି କାମ ଚାଲିବ ଆଉ ନା କ'ଣ? ମିକ୍ସରଟା ପଡ଼ୁ ପଡ଼ୁ, ମିକ୍ସରଟା ପଡ଼ି ସ୍ଥାନାଡ଼ୁ ଛୋଟ କୁନି ଟିଫିନ୍ଟା ଖାଇକି ଟେଷ୍ଟ କରିସ୍ତାନାଡ଼ୁ ଲୁଣ ଟେଷ୍ଟ କରେ କହିଲୁ ବା ଗୋଳେଇ ସାରେ ହେଇଛି ଭଲ ଲାଗୁଛି, ଲୁଣ ବୋଧେ ପଡ଼ିବ ନା ନା ଠିକ ଅଛି ଠିକ ଅଛି ରାଗ ଠିକ ଅଛି ପିଇ ଦେଇକି ଶାନ୍ତ ହେଇଯାଏ। ହଁ ଆଣିଲିନି ବୋଲି ନା, ଥାଉ ଥାଉ କିଛି ଦରକାର ନାହିଁ, ବାବାରେ ରାଗ ମତେ ମୋ ଭିଡିଓ ଖାଲି କରାହୁଏ ନା, କେତେବେଳେ ବର୍ଷା ପାଗ ବୋଲି ମୁଁ
ମନ ହେଲାନି ଯିବା ପାଇଁ। ତୁ ଗଲୁ କି? ଦିନ ସାରା ତ ଟିକେ ବର୍ଷା ପକେଇନି। ସେ ପୁରା ପୁଣି ଥଣ୍ଡା ଥଣ୍ଡାଟା ପିଅନ୍ତି ଗରମ ଦିନରେ। କଣ୍ଟାକୁ କଣ୍ଟାରେ ଖୋଲିବ, ଥଣ୍ଡାକୁ ଥଣ୍ଡାରେ ଖୋଲିବ। ଗରମ ଦିନେ ଗରମ ପାଣି ପିଉନୁ? ଗରମ ଦିନରେ କଣ ଥଣ୍ଡାଟା ଭଲ ଲାଗୁଛି? ମାର୍କେଟଟା ଆଜି ଫାଙ୍କା ଫାଙ୍କା ଲାଗୁଛି, ବର୍ଷା ଯେହେତୁ ହେଇକି ଛାଡ଼ିଛି। ୱାଓ, ସ୍କାଏଟା ପୁରା ମସ୍ତ ଲାଗୁଛି, ବଢ଼ିଆ ଅଛି ଆଜି ସ୍କାଏଟା। ଆସିଗଲା ବର୍ଗର ନା ଇଭିନିଂରେ ଖାଇବା ପାଇଁ? ଦେଇଦିଅ ପକା ସସ୍ଟା ଜଲ୍ଦି ପକା। ସସ୍ଟା ପଡ଼ିଲା, ତାପରେ ଆମ ପାଟିକି ଯିବ, ତାପରେ ପେଟକୁ ଯିବ, ପୁରା ଟେଷ୍ଟି ଟେଷ୍ଟି। ଦା ଉଠେଇଲୁ ଗୋଟେ ବାଇଟ୍। ଆରେ ବାବାରେ, ଦେଖିଆ ଦେଖିଆ ତା ଭିତରଟା ବ୍ଲର୍ ହେଇଯାଉଛି। ବାସ୍ ମସ୍ତ ଅଛି, ଖା ଖା ଖା। କାମ ସରିଗଲା, ଏଇକ୍ଷଣ ଘରକୁ ବାହାରୁଛୁ। ରଖ, ଏଠୁ ନବା ବରା ଘୁଗୁନି। ତୁ କିଛି ନବୁନ, ମୁଁ ଜାଣିଛି। ତୁ ଚାଲେ ଘରକୁ, ଶଶି ଦେଇ ତୋ କଥା ବୁଝିବ। ମୁଁ କହିଲି ବିରିୟାନୀ ରଖ ନେଇ ଯିବା। କଣ ଆଜି ଚାଲିଛି ରୋଷେଇ? ଚାଲିଛି ରୋଷେଇ ଆଉ କଣ ହଉଛି? ଚିଲି ପନିର ହଉଛି, ଛଣା ହେଲାଣି। ଛଣା ଛଣି ଚାଲିଛି ଟିକେ ଆଉ ଅଛି। ଏବେ ଷ୍ଟାର୍ଟ ହେଲା, କେତେ ସମୟ କଣ ଲାଗିବ? ଏ 15-20 ମିନିଟ୍ ଲାଗିବ ଆଉ। 15-20 ମିନିଟ୍ରେ ସରିଯିବ? ଅଧ ଛାଣି ସାରିଲେଣି ପାଇ କ୍ୟାପ୍ସିକମ୍ ପିଆଜ କଟା ସରିଲାଣି। ପାର୍ଲରରୁ ଆସିକି ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଲି, ତ ଏବେ ପନିର, ଚିଲି ପନିର ବନଉଛି। ଆଉ ଦେଖିବା ଘରେ ଆଜି ଟେଷ୍ଟ କରିକି କହିବେ କେମିତି କ'ଣ ଲାଗିଲା ମୁଁ ଯେଉଁ ବନେଇଲି ଚିଲି ପନିର। ଦେନ୍ ତାପରେ ସିମେଇ ବି ବନେଇବାର ଅଛି। ଆଉ ଆଜି ରାତିରେ ବହୁତ ସାରା ଆଇଟମ୍ ଅଛି, ଆଜି ଖାଇବାଟା ପୁରା ଜମିଯିବ। ଚାଲିଛି ରୋଷେଇ, ଆଉ ଚିଲି ପନିର କମ୍ପ୍ଲିଟ୍ ହେଇଗଲାଣି, ଯାଇକି ସିମେଇ ବନେଇବି। ମୋ ମୋବାଇଲରେ ଚାର୍ଜ ନଥିଲା ବୋଲି ସିମେଇ ଭିଡ଼ିଓ ବନେଇ ପାରିଲିନି, ତ ଏବେ ସିମେଇ ସରିଗଲା, ଏବେ ଆମେ ଯାଉଛୁ ଖାଇବୁ। ଦେଖିବା ଆଇଟମ୍ ଆଜି କ'ଣ କ'ଣ ସବୁ ଅଛି। ଆଜିର ଖାଇବା ହେଉଛି ଭାତ, ଚିଲି ପନିର, ପୋଟଳ ଆଳୁ ଭଜା, ଆମର ଗୋଟେ ଡାଲମା, ମୁଗ ଡାଲମା, ଜହ୍ନି ଫନି ସବୁ ପଡ଼ିଛି। ଇଏ ଆମର ସିମେଇ, ପୂଜା ଦିଦିଙ୍କ ରୁଟି, ମୋର ହେଉଛି ଭାତ,
ମୁଁ ଆଉ ଶଶୀ ଦେଇ ଖାଇବି ପୂଜା ଦେଇ ବା ଖାଉଛନ୍ତି ଆଉ ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଛି ନା ପୂଜା ଶଶୀ ଦେଇ ଜମି ବନା ନାହିଁ ଆଜି ଭାତ ହିଆ କିରେ ଗୁଲୁ ହେୟାର କଟ୍ କରିଦେଇଛୁ ବୋଧେ ଦେଖିବା ବୁଲିଲୁ ଏ ପୁରା ଷ୍ଟାଇଲିଶ କଟ୍ କି କଟ୍ ବେଟା ତା ନାଁ କଣ କୁକୁଡ଼ା କଟ୍ ଆଉ ମାଝି ସ୍କୁଲରୁ କେତେବେଳେ ଆସିଲୁ ସ୍କୁଲରୁ ଆଜି ସ୍କୁଲ ଥିଲା ବା ଯୋଉ ସନ୍ଡେ ରବିବାର ଓହୋ ଆଉ କିଏ ଭଳିଆଟେ ଆରେ ଗେଲୁ କୋଉନ ଚୁଟି କାଟିଲୁ କୋଉନ ଆଜି କାଟିଲୁ ଶୁକ୍ରବାର ଦିନ କାଟିଲି ଆଉ ହଉଛି ମୁଁ ଆଜି ଯୋଉ ବନେଇଛି ପନିର ଚିଲି ପନିର ଟେଷ୍ଟ କଲୁ ତତେ କେମିତି ଲାଗିଲା ଟିକେ କହିଦେଲୁ ଭଲ ଲାଗିଲା କିନ୍ତୁ ଟିକେ ରାଗ ରାଗ ହେଇଥିଲା ଖଟା ଖଟା ବି ଲାଗିଲା ଆଉ ଦିଦି ଭଲ ଲାଗିଲା ତାକୁ ବି ଭଲ ଲାଗିଲା ମତେ ଟିକେ ଅନା ରାକ୍ଷୀ ଗିଫ୍ଟ ମୋମୋ ଖେଳେଇଥାନ୍ତୁ ମୋମୋ କୁଆଡେ ଗଲା କହ ତୁ ଏତେ ଠକ ନା ବେ ପୂଜା ପୂଜା ଦେ ସେଠି ଅଛି ମୋ ଚକୋଲେଟ୍ ଅଛି ଦେନି ତାକୁ ଗୋଟେ ଦେଇଦେବି ଜେମ୍ସ ଖାଇବି ନା ଫାଇଭ୍ ଷ୍ଟାର୍ ଖାଇବି କରିକି ରଖିଛି ଆଉ ଖାଇନି ହଉ ଜେମ୍ସ ଖାଇବୁ ନା ଫାଇଭ୍ ଷ୍ଟାର୍ ଖାଇବୁ ଦିଦି ଦେଇଛି ଚକୋଲେଟ୍ ପକେଟ୍ରେ ଅଛି ଚକୋଲେଟ୍ଟା ସେ ଦେଖିଲା ଯେ ହେଇପା ଚକୋଲେଟ୍ଟା ଯୋଉ ଦେଇଥିଲୁ ସେଟା ଅଛି ପକେଟ୍ରେ ମାନେ ଏଟା ଫିଲ୍ କରାହଉଛି ଏନି ମୋମେଣ୍ଟରେ ନା ମାନେ ଏଟା ଖାଇ ନାହିଁ କି ଫ୍ରିଜ୍ରେ ଏପର୍ଯ୍ୟନ୍ତ ରଖିନି କେ ବି ପାଦ ବି ପୁରେଇଛି ଗୋଟେ ପ୍ୟାଣ୍ଟରୁ ଆଉ ଗୋଟେ ପ୍ୟାଣ୍ଟରୁ ଆଉ ଗୋଟେ ପ୍ୟାଣ୍ଟରୁ ପୁରେଇ ଯାଉଛି ଖାଲି ମାନେ କଣ ପାଇଁ ଏଟା କଣ ତ ଭଲ ପାଇବା ନା ନା ମୋ କେତେ ଭଲ ପାଉଗନି ମତେ କେତେବେଳେ ଭଲ ପାଉଗନି କେତେବେଳେ କାଳେ ଟିକେ ଇଚ୍ଛା ହବ ସେଥିପାଇଁ ଖାଇଦିଏ ମତେ କେତେ ଭଲ ପାଉ ଆଗେ କହିଲୁ ଦେଖିବା ତୁ କହ ଫାଇଭ୍ ଷ୍ଟାର୍ ଖାଇବୁ ନା ଯୋଉ ମଞ୍ଚ ସରି ଫାଇଭ୍ ଷ୍ଟାର୍ ଖାଇବୁ ନା ଜେମ୍ସ ଖାଇବୁ କହୁଛି ସେଇଠି ଗୋଟେ ବ୍ୟାଗ୍ରେ ଅଛି ତାକୁ ଗୋଟେ ଦେଇଦେବା ସାନ ଭାଇକି ଗୋଟେ ଖୁସି କରିଦେବା ନା କୋଉ ଚକୋଲେଟ୍ ଦରକାର ନାହିଁ ଜେମ୍ସ ତ ଖୁସି ଖୁସି ଓକେ ଥ୍ୟାଙ୍କ ୟୁ କହିଲ ଥ୍ୟାଙ୍କ ୟୁ ମୋ ପାଖରେ ବି ବହୁତ ସାରା ସେଲିବ୍ରିଟ ଅଛି ତାହେଲେ ଦେ ମୋ ବାର୍ଥଡେରେ ଥିଲା ହଉ ନେ କେତେ କେତେ ପ୍ୟାକେଟ୍ ସେଲିବ୍ରିଟ ଅଛି ଯେ ତିନି ଚାରି ପ୍ୟାକେଟ୍ ଖୋଲିସାରିଲି ମତେ ଗୋଟେ ଦେବୁ ଯେତେବେଳେ ଖାଇବୁ ଟିକେ ନହେଲେ ହେଲା ଗୋଟେ କି ଦୁଇ ତିନି ପ୍ୟାକେଟ୍ ଥିବ ଓକେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିକି ଜଣେଇବେ ମୋ ଦିଦିକୁ ଟିକେ ସପୋର୍ଟ କରିବି ଭିଡ଼ିଓଟା ଏଣ୍ଡ କରିଦେଲା ଆଉ କହିବାକୁ ପଡ଼ିଲାନି ଆଉ ବାଏ ବାଏ ପୂଜା ଦିଦିକି ସପୋର୍ଟ କରିବେ ନା ନାହିଁ ନିଶ୍ଚିତ ଆମ ପାର୍ଲରକୁ ବି ଆସିବେ ପାର୍ଲରକୁ ବି ଆସିବେ ବାଏ।